ଶ୍ମଶାନରେ ଚଳୁଥିଲା ସ୍ୱାମୀଙ୍କ ଜୁଇ। ସେପଟେ ପ୍ରେମିକ ସହିତ ପଳାଇଲେ ସ୍ତ୍ରୀ, ଶ୍ମଶାନରେ ଜଳୁଛି ସ୍ୱାମୀଙ୍କ ଜୁଇ। କାନ୍ଧ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ବାପାଙ୍କୁ ହରାଇ ଛାତି ଫଟାଇ କାନ୍ଦୁଥିଲେ ପୁଅ ଝିଅ। ହେଲେ ପିଲା ଛୁଆଙ୍କ ସହିତ ସମ୍ପର୍କ ଛିନ୍ନ କରି ପ୍ରେମିକ ହାତ ଧରି ପଳାଇଗଲେ ସ୍ତ୍ରୀ, ଯାହାର ଭିଡ଼ିଓ ରାତାରାତି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଏଭଳି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳରେ ଘଟିଛି। ରାଜକନିକା ଥାନା ଭାମୁଣ୍ଡା ଗାଁର ରଙ୍ଗାଧର ଦାସ ହେଉଛନ୍ତି ଜଣେ ପୂଜକ। ପୂଜା ପୂଜିରୁ ଯାହା ଉପାର୍ଜନ କରିଥିଲେ ସେଥିରେ ଚଳୁଥିଲା ପୁରା ପରିବାର। ପରିବାର କହିଲେ ପତ୍ନୀ କୁନି ଓ ଚାରି ପୁଅ ଝିଅ। ସ୍ୱାମୀ ଓ ପିଲା ଛୁଆଙ୍କୁ ନେଇ ଘର ସଂସାର କରିଥିବା କୁନି ସେହି ଗାଁର ଜଣେ ଯୁବକଙ୍କ ପ୍ରେମରେ ପଡ଼ିଥିଲେ। ରଙ୍ଗାଧରଙ୍କ ଅନୁପସ୍ଥିତିରେ କୁନିକୁ ଦେଖା କରିବାକୁ ଯୁବକ ଜଣକ ଘରକୁ ଯିବା ଆସିବା କରୁଥିଲେ। ମାଙ୍କ ଖରାପ ସମ୍ପର୍କ ଜାଣିବା ପରେ ପୁଅ ଓ ଝିଅ ପ୍ରତିବାଦ କରିଥିଲେ। କୁନି ତାଙ୍କ ପ୍ରେମିକ ସହ ମିଶି ପିଲାମାନଙ୍କୁ ମାଡ଼ ମାରିବା ସହିତ ବାପା ରଙ୍ଗାଧରଙ୍କୁ ମାରିଦେବା ପାଇଁ ଧମକ ଦେଇ ଆସୁଥିଲେ, ଯେଉଁଥିପାଇଁ ସବୁ ଜାଣି ପିଲାମାନେ ଚୁପ୍ ରହୁଥିଲେ। ମାଙ୍କ ପାଇଁ ଯେଉଁ ବାପା ଆଜି ଚାଲିଗଲେ, ତମେ କ'ଣ ଜାଣିଛ ସେ ବାବଦରେ, ମାଙ୍କ ବାବଦରେ? ମୋ ମା ସେତେ ସେ ଲୋକ ସହିତ ଖରାପ ସମ୍ପର୍କ ରଖିକି ମୋ ବାପାଙ୍କୁ ମାରିଦେଇଛି। ତମେ ମା ଜାଣିଛ କଥା? ଏବେ ତମେ କ'ଣ ଚାହୁଁଛ? ମା ତମେ ମାଙ୍କୁ ରଖିବ ଏବେ ଘରେ? ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅଭିଯୋଗ ପାଞ୍ଚ ଦିନ ପରେ ଗାଁ ନିକଟ ସିମିଳିବାହାଳା ଚୋର ନିକଟରୁ ମୃତଦେହ ଉଦ୍ଧାର କରିଥିଲା। ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଗାଁ ଶ୍ମଶାନରେ ସଜଣା ଯାଇଥିଲା ଜୁଇ। ସେହି ଜୁଇରେ ଶୋଇଥିଲା ରଙ୍ଗାଧରଙ୍କ ମର ଶରୀର। ଶ୍ମଶାନରେ ଜୁଇ ଜଳିବା ପୂର୍ବରୁ ପ୍ରେମିକଙ୍କ ହାତ ଧରି ଗାଁ ଦାଣ୍ଡରେ ପଳାଇଗଲେ କୁନି। ଏ ବାବଦରେ ତମର କିଛି ଅଭିଯୋଗ ବି ନାହିଁ ସ୍ୱାମୀ ମରିଛନ୍ତି ବୋଲି? କୋଉଠି କରିଥିଲ? କୋର୍ଟ ଦେଇଥିଲ? କ'ଣ ଅଭିଯୋଗ କରିଥିଲ ଥାନାରେ? ହଜି ଯାଇଛ ବୋଲି? ଆଚ୍ଛା, ଏ ଯେଉଁ ପିଲାକୁ ଆପଣ ଚିହ୍ନିଛନ୍ତି? ଏ ଯେଉଁ ପିଲା ତମ ବିରୁଦ୍ଧରେ କହୁଛି ସେ ତମକୁ ଭଲ ପାଉଛି ବୋଲି କହୁଛି, ତାକୁ ଚିହ୍ନିଛ? ହଁ, ତାକୁ ଚିହ୍ନିଛ? ତାକୁ ତମେ ତମେ ଭଲ ପାଉଛ? ହଁ, ଭଲ ପାଉଛ? ତାହେଲେ ସ୍ୱାମୀ ଯେଉଁ ହଜି ଯାଇଛି ବୋଲି କେଟା ଗୋଟେ ପ୍ରହସନ କରୁଥିଲ ନା କି? ତେଣୁ ତାକୁ ତ ଭଲ ପାଉଛ, ଏବେ ତମେ ସଧାବାର ରହିବ ନା ବିଧବାର ରହିବ? ଆଚ୍ଛା, ସ୍ୱାମୀ ମରିଯାଇଛି, ହିନ୍ଦୁ ଧର୍ମର ନାରୀର ଯେଉଁ ଦୁଃଖ ତମ ମନ ଭିତରେ ସେମିତି ଆମେ ଦେଖୁନୁ ନା? ତାପରେ ତମେ କହୁଛ ମୁଁ ତାକୁ ଭଲ ପାଉଛି, ତାପରେ ସ୍ୱାମୀ ଥାଉ ଥାଉ ତାକୁ ଭଲ ପାଉଥିଲ, ଏଇଟା କ'ଣ ଠିକ୍ ଠିକ୍ ଏଇଟା? ଏବେ ତମେ କ'ଣ କରିବ, ସେ ପୁଅ ସାଙ୍ଗରେ ଯିବ ନା ବିଧବା ହେଇକି ରହିବ? ବିଧବା ହେଇକି ଏଇଠି ଶାଶୁଘରେ ରହିବ ନା ସେ ପୁଅ ସାଙ୍ଗରେ ପଳାଇବ? ତମ ନିଷ୍ପତ୍ତି କ'ଣ ମାଉସୀ, ଏଇଟା କୁହ, ତମ ନିଷ୍ପତ୍ତି କ'ଣ, ରହିବ ନା ବିଧବା ହେଇକି ରହିବ ନା ସେ ପୁଅ ସାଙ୍ଗରେ ପଳାଇବ, କ'ଣ କୁହ? ନା, ତମ ଘର ଲୋକ କ'ଣ ତମକୁ ମନା କରୁଛନ୍ତି କି? ଘର ଲୋକ ନ ରଖିଦେଲେ ତମେ ପଳାଇବ ତା ସାଙ୍ଗରେ? ତା ସାଙ୍ଗରେ ପଳାଇବ? ପିଲା ଛୁଆ ଛାଡ଼ିକି ପଳାଇବ? କାହିଁକି? ପୁଅ ଛୁଆ, ପୁଅ ଝିଅ କାହିଁକି ତମକୁ ଘୃଣା କଲେ, କ'ଣ ପାଇଁ? ତେଣୁ ତମର ପରପୁରୁଷ ସାଙ୍ଗରେ ମିଶିବା ବସିବାଟା ଠିକ୍ ନୁହଁ ବୋଲି ସେ ଘୃଣା କଲେ ନା? ତେଣୁ ଏଇଟା କ'ଣ ତମେ ଠିକ୍ କରିଛ? ଏବେ କ'ଣ କରିବ? ତମ ସ୍ୱାମୀ ତ ଚାଲିଗଲେ, କ'ଣ କରିବ ଏବେ? ତମର ଶେଷ ନିଷ୍ପତ୍ତି କ'ଣ କରିବ? କ'ଣ ଘରେ ରହିଲା ପରେ ଯଦି ଫେର ସେ ଟୋକା ଆସି ସେଇ ପାଲା କରେ, କ'ଣ କରିବେ? ସେ ପିଲା ବର୍ତ୍ତମାନ କହୁଛି ତାଙ୍କ ସ୍ୱାମୀ ମୋତେ ପ୍ରଶୟ ଦେଲେ ଘରକୁ ଆସିବେ, ଆସିପାରିବ, ବସିପାରିବ, ମୋ ସ୍ତ୍ରୀ ସହିତ ମିଶିପାରିବ, ସେ ପିଲା ବୟାନ ଦେଉଛି। ତମେ ରହିଲା ପରେ ତମ ଶାଶୁ ଘରେ ଯଦି ସେ ପୁଅ ଆସି ଫେର ତମ ସହିତ ମିଳାମିଶାରେ ଆଉ କିଛି ଦୁର୍ଘଟଣା ଘଟେ, ଆଉ ଗୋଟେ ପୁଅକୁ ଜୀବନ ଯାଏ, ପଳାଇବ ସେ ପୁଅ ସାଙ୍ଗରେ ପଳାଇବ? ଓ ଲାଲି ଛତପଥ କ'ଣ ଟିକେ ବଡ଼ପାଟରେ କୁହନ୍ତୁ, ଅସିତ ଶତପଥ ଅଛି ଶତପଥୀ। ଘର କେଉଁଠି? ଘର ଏଇଠି ନୁହଁ, ନାଁଟା କୁହନ୍ତୁ, ଗାଁ ନାଁଟା କୁହନ୍ତୁ। ଆଚ୍ଛା, କ'ଣ ଆପଣଙ୍କର ନାଁରେ ଏଇ ଯେଉଁ ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀମାନେ, ଏଇଟା କେତେ ଦୂର କ'ଣ ଦେଖୁଛନ୍ତି ଅଭିଯୋଗକୁ? ଅଭିଯୋଗ ତ ସେମାନେ କହୁଛନ୍ତି କି ଆମେ ଦୁଇ ଜଣ ଷଡ଼ଯନ୍ତ୍ର କରିକି ମାରିଛୁ, କିନ୍ତୁ ଆମେ କିଛି ମରାମରି କିଛି କରିନୁ। ଯଦି କହୁଛନ୍ତି ତାହେଲେ ପୋଲିସ ଇନ୍ଭେଷ୍ଟିଗେସନ୍ କରାଯାଉ, ଯାହା
ନା ନା ପଥର ବାଗି ତମେ ଦି ଜଣ ମରାମରି କରି ନାହାନ୍ତି ବୋଲି କି ଗ୍ରାମବାସୀ ମାନେ କଣ ମନା କରୁଛନ୍ତି ସେ ଗ୍ରାମବାସୀ ବି କମ୍ପ୍ଲେନ୍ କରୁଛନ୍ତି ଘର ଲୋକ ବି କମ୍ପ୍ଲେନ୍ କରୁଛନ୍ତି ତମେ ଏବେ ତ କିଏ ଜାଣିନ ଏ ମରଣ ପଛରେ ତମର କିଛି ହାତ ନାହିଁ ଏ ଯେଉଁ ମାନେ ଯେଉଁ ମାଉସୀଙ୍କି କେମିତି କ'ଣ ଚିହ୍ନିଲ ସୂର୍ଯ୍ୟ ଘର ହେବେ ମୁଁ ଯିବା ଆସିବା କରୁଥିଲି ତାଙ୍କର ଯିବା ଆସିବା କରୁଥିଲେ କେତେ ବର୍ଷ ହେଲା ଯିବା ଆସିବା କଲେଣି ସାଢ଼େ ତିନି ବର୍ଷ 4 ବର୍ଷ ହେଲା ତାପରେ ଏବେ ତମ ଭିତରେ ଯେ ପ୍ରେମ ସମ୍ପର୍କଟା କେବେଠାରୁ ସୃଷ୍ଟି ହେଲା ଆସିବାର 6 ମାସ ଖଣ୍ଡ ପରେ 6 ମାସ ପରେ ପ୍ରେମ ସମ୍ପର୍କ ସୃଷ୍ଟି ହେଲା ତାଙ୍କ ସ୍ୱାମୀ ସବୁ ଜାଣିଥିଲେ ଏସବୁ କଥା ମାସେ ଖଣ୍ଡ ପରେ ଜାଣିଲେ ଜାଣିଲା ପରେ ତମକୁ କିଛି ପ୍ରତିବାଦ କଲେନି କ'ଣ କହିଲେ ତାଙ୍କ ସ୍ୱାମୀ ପ୍ରତିବାଦ କଲେନି କିନ୍ତୁ ସେ କହିଲେ କି ଯିବା ଆସିବା କରିବ ସ୍ତ୍ରୀ ବି କହିଥିଲେ ଆସୁ ସେ ସେଥିରେ ସ୍ୱୀକାର କରିଥିଲେ କେତେକ ସ୍ତ୍ରୀ ସ୍ୱୀକାର କଲେ ସ୍ୱାମୀ ସେ କହିଲେ ତମେ ଆସିପାରିବ ହେଲେ ସବୁଦିନ ଘରକୁ ଅଗାଧ ପ୍ରବେଶ କର କିଛି ଆପତ୍ତି ନାହିଁ ସେ କହିଲେ ହଁ ପ୍ରବେଶ କରୁଥିଲି ତାପରେ ଗାଁରେ କିଛି ଲୋକ ବାରମ୍ବାର ଆସିଲା ପରେ ତାପରେ ଘର ଗାଁରେ ଟିକେ ପାଟିଗୁଣ୍ଡ ହେଇଗଲା ମିଟିଂ ଟେବୁଲ୍ରେ ବସେଇଲି ମୋତେ ତାଙ୍କ ଘରକୁ ଯିବା ଆସିବା ବନ୍ଦ କରିଦେଲେ ଆଉ ଆସିଲି ତାପରେ ଏଇ ଯେଉଁ ମର୍ଡର ପଛରେ କ'ଣ ଆସିବ ତମେ କି ଜାଣିନ ସେ ତାଙ୍କର କନିକାରେ ରହୁଥିଲି କନିକାରେ ହୋଟେଲ କାମ କରୁଥିଲି ସେଠି ଘର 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 ଭଡ଼ା ନେଇଥିଲି ସେ ତାଙ୍କ ସ୍ୱାମୀ ତାଙ୍କୁ ଅଟୋ କରି ପଠେଇ ଦିଅନ୍ତି ସେଠି ଏବେ ଯାଇଥିଲେ 5-6 ଦିନ ରହିକି ଆସିଲେ ସେ ଆସିଲେ ମଙ୍ଗଳବାର ଦିନ ଆସିଲେ ମଙ୍ଗଳବାର ଦିନ ଆସିଲା ପରେ ମୋତେ ଫୋନ୍ କରିଥିଲେ ବୁଧବାର ଦିନ ସଂକ୍ରାନ୍ତି ଅଛି ଏ ଛତୁଆ କଦଳୀ ଫଦଳି କିଣିଦେଲି କିଣିକି ତାଙ୍କୁ ଭଲରେ ପଠେଇଲି ସେ ଆସି ମଙ୍ଗଳବାର ରହିଛନ୍ତି ଏ ତ ବୁଧବାର ଯାଇଛନ୍ତି କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ ଓଡ଼ିଶା ହାଲଚାଲ।